ଆମ ଗାଁରେ ଦେଖିଛ କେତେ ପୁଅ ଝିଅ ବାହା ହେଇଗଲେ। ଇଆଡେ ତେଲିକାଳୁର ପୁଅଟା ବାହା ହେଇଗଲା, ସିଆଡେ ପେଟାଗୁଡିର ପୁଅଟା ନାଇକି ତାର ଘଣ୍ଟ ବନ୍ଧା ହେଇଗଲାନି ହେଲେ ନାନି ଛୋଟ ଛୋଟ ପିଲାକୁ ବାହା ହେଇଗଲେନି। ତୋର ପୁଅଟାକୁ କେବେ ବାହା କରିବୁଲ? କିଏ କରିବିଲ ମା, ମୋର ତ ଫଟା କପାଳ ଫାଟିଲା ଆଉ। ହେଲ ମା, ଲୋକର ପିଲାମାନେ ଗୁଜୁରାଟ, ହାଇଦ୍ରାବାଦ, ଆନ୍ଧ୍ର ଯାଇକି କେତେ ପଇସା କମଉଛନ୍ତି। ବୋରି ଗେଡାକୁ କୁଆଡେ ଯା ବେଲେ ଯାଉନି। ସକାଳୁ ଫୋନ କରିଦଉଛି, 5 ବେଳ ଡାକିକି କୁବୁରୁ ଖୁରୁଖୁରୁ କଣ ଲାଗିଲ ଯୋଉ ଫ୍ରି ଫାୟାର ଗିଲ ଫ୍ରି ଫାୟାର ବେଲଛି। ହଁ ଲ ହଁ, ତୁ ବୋରିଗାକୁ ଯେତେ ପ୍ରସ୍ତାବ ଆଉଛୁ ଇଗ୍ନେରେ ଯାଉଥିଲ। ଇଗ୍ନେର ନାଇଁଲ ଇଗ୍ନୋର ଏମିତି କିଲ। ତୁ ଟେନସନ ନା ନାନି, ମୋର ଗୋଟେ ସାଙ୍ଗର ଝିଅଟି ଅଛି। ଝିଅଟି ହେଲେ ତତେ ପେକାଗୁରି କହିବିଲ, ତାକୁ ପ୍ରସ୍ତାବଟା ଠିକ କରିବି। ହଁ ନାନି କେମିତି ହେଲେ କହିବଲ। ପିଲା ସାଇଜ କଲ ମତେ ଜ୍ଞାନ ରହୁନି ଆଉ। ହେଲୋ ଚଢା ମାନେ ଅଛି ପିଲା କି ହେଲା ମା, କବାଟ ମେଲା ଅଛି, କନା ଟେକି ଘରକୁ ଆ। लोली के लिए माँ आइलो बोलो माँ କିଲୋ ଚଢା ନାନି ଭଲ ଅଛି କିଲୋ? की करिल माँ सुख दुखरे चलुची ए रांडर बात जोगुरु ए गोड़ को बात हो कुआडे जाई पारछि किलो, डेंका बात हो जाइछि। सीधा कले बांकड़ा होनी, बांकड़ा कले सीधा होनी, इनी सुख दुखरे चलुची। ଔଷଧ ଖାଉନି କିଲୋ? खाइचिल माँ, आम घर से उज्जवल गोड़ नाई कि ताटो 4-5 खाइली से उणाका हो बेल्ट मात्र हवा को नहीं, सी सीधा को बैंड आगा रोच। अरे दाढ़ी फाड़ी के उठीगला तोर? ए माँ तार पानरे दुनिया जगर उठुची, मोर निश दाढ़ी किसल सब उठी बस। आ तू की दिला माँ जे आम घर को पळाइलो ए गरीब घर को? ଆମ ଗାଁରେ ସେ ଉମାନନ୍ଦ ପୁଅ ନାଇଁ କି, ତାର ପୁଅ ପାଇଁ ତୋ ଝିଅକୁ ମାଗିକି ଆଇଛି, ଦେବୁ କି? देवी जे माँ तार बापा माँ घर द्वार पुओ पिलाटा किस करछि कहूनु? ଘର କଥା କହୁନା ଲୋ ମା, ଦୀପୁରୁ କରୁଛେ ଉପର ଫାଙ୍କା ତଳ ଫ୍ୟାନ ଲାଗିଛି, କଲର ପେଡିରୁ ପାଣି ବାହାରିବାର ଅଛି। ए माँ कलर पेड़ी बोले किसल ଏଇ ଯୋଉ ତଳାରୁ ପାଣି ପକେଇଲେ ଆଗାଡି ଏମିତି ଭାନି କିଲ। ए माँ कूलर किल ହଁ सीन कहूनु कलर पेड़ी बोलछु चित्रालय जिला ବାପା ମା ଭଲ ଲ, ଆଉ ପୁଅଟା ନାଇଁ କି ବେଙ୍ଗେଇଲିରେ ଘୁଟୁଣା କମ୍ପାନୀରେ କାମ କରୁଛି, ବଡ କମ୍ପାନୀଟା ଭଲ ଅଛି। ହଉଲ ମା ପାଟୁ ତାଙ୍କେ ଆସତୁ ଦେଖା ଦେଖି କଲା ପରେ ତ ହବା ଆଉ ଦେଖିବା ଆଉ ହେଲା। 3 days later. ये सब क्या देखना पड़ रहा है? अच्छा है मैं अंधा हूँ। पଣା ପାଣି ତ ଦେଲ, ଜଳିଆ ପଳିଆ ସବୁ ସରିଲା, ଝିଅକୁ ଏଥର ଡାକ, ଆମର ବାମୁଣ ଆସିଛି, ଗଣା ପୋଛା କରିଦା, ଆମ ପୁଅ ବାହାରୁ ଆଇଛି, କେତେବେଳେ ପଳେଇବ କୁଆଡେ ଡାକିଦବ। ହଉ ଏଥର ଡାକିଦବା ଆଉ। ରାତିରେ ବାପ ଝିଅକୁ ଧରିକି ଆଇଲ। मोर आग देखी की कहूची मोर बिना चंचन मोर पछारे की कहूची ମା ତୋ ବିଷୟରେ କାହିଁ କହତେ? ଆଉ ମଝିଟା ଝିଅଟା ମୁଁ ମନ ପାଇଲା, ଗୋଟେ ଚାଉଳରେ ଝିଅ ଗଡା କିସ ରଖିଛ, ଏମିତି ଫିଟନେସ୍ କୁଆଡେ କଲ? କିସ କହିବି ସମୁଦି, ରଜାର ବେଲପତ୍ରୀ ପଡିଆ ହେଇଛ, ମୋ ଝିଅର ଜଳିଆ ଖାଇବା କେବେ ପଡିଆ କରୁନି। ଡେଲି ସକାଳୁ ପାଇଲେ ଲୁଲୁ ଆମର ହୋଟେଲରୁ ଡେଲି 100 ଟଙ୍କାର ଜଳିଖିଆ ଖୁଆଉଛି, ସେଇଥିପାଇଁ ସମୁଦି ଫିଟନେସ୍ ଅଛି। ପୁଅର ଜାତ ଗୁଡା ନିଅ, ସମୁଦି ଝିଅର ଜାତ ଗୁଡା ଦିଅ, ଗଣା ପୋଛା କରିକି କଣ କୁହ ଆଉ। ହେଲେ ପୁଅ ନା ହଇରାଣିଆ, ହଁ ମା ଗୁରୁ, ଝିଅ ନା ମୁତୁରି। ହଁ ମା ଗୁରୁ। ଏଠି ରାହୁ ଅଛନ୍ତି, ଏଠି କାଳ ଅଛି, ଏଠି ହେଡ, ଏଠି ତାଳ ଅଛି। भाई
मारो मुझे मारो। ଆଇ ହେ ବାପା ମା ସରିଲା ଏଇଠି ବାଳ ଦୋଷ ଲାଗିଛି ରେ ବାପା। ଆଜ୍ଞା ଝିଅ ଆଉ ପୁଅର କାହିଁ ସୁଝୁନି ଏବେ କାହିଁ ହେଲା ଭଳିଆ ଲାଗୁନି କଣ ପାଇଁ ବୋଲେ ଏଇଠି ତ ରାହୁ ଲାଗିଛି ଆଉ ଏଇଠି ତାଳ ବାଳ ଲାଗିଛି କୁଆଡେ ହବ କହିଲ? ତୁ ଆଜ୍ଞା କିସ କର ଟିକେ କେସ୍ ହେଲେ ହେଲେ କଟିଯିବ ଆଉ କିଛି ନାହିଁ କଟିଯିବ ସାଫା କଟିଯିବ ତାପରେ ଆଉ ମୋତର ବାଳ ଦୋଷଟା କେମିତି କରୁଛ ଟିକେ କର। କରିବା ସାଫା କାଟିଦେବି ଓ ତ ନଥିଲେ କିଛି ହବ ନାହିଁ ଆଉ ହଁ କାହିଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ୟାଡେ ବଟ ଗଛ ଅଛି ୟାଡେ ଉତ୍ତ ଗଛ ଅଛି ହଁ ହେଲା ଆଜ୍ଞା ରାହୁକୁ କାଳ କଟିଲା ତାଳୁକୁ ବାଳ କଟିଲା ହେଲା ଏବେ ସବୁ କ୍ୟାର ଏବେ ଖାଲି ଯୁଗଟା କହିଦଉଛୁ ମୁଁ ହେଲା ତମର ଚଳିତ ଫାଲ୍ଗୁନ ଶୁକ୍ଳ ପ୍ରତିପଦା 11/4/2000 ଏପ୍ରିଲ ମାସରେ ତମର ଘଣ୍ଟିଟା ବାନ୍ଧିଦବ ତାଙ୍କର ପୁରା ହେଲା ନା ହେଲେ ମୋତର ବାହାଘର ହେଇଯିବ। ହଁ ମୋତର ହଇରାଣ ମୁଁ ବାହା ହେବି ଆଉ ଘରେ ବୋରୁ କେସି ଦଉନା। Over 1 month later. ବାପା ସବୁ କରିବ ମୋ ଝିଅକୁ ଏତେ ଅଲିଅଲି ରଖିଥିଲି ମୋ ଝିଅକୁ କେବେ କଷ୍ଟ ଦବନି ଦୁଃଖ ଦବନି ତା ପେଟ କେବେ ଖାଲି ରଖିବନି ବାପା ହେଲା। ବାପା ତମେ ସିଡା ପାଇଁ ଟେନସନ ନିଅନି ମୁଁ ସିଡାରେ ଏକ ପାଟ ଅଛି ପୁରା ଆଉ ତମ ଝିଅର ପେଟ କେବେ ଖାଲି ରଖିବିନି। ହଉ ରେ ବାପା ସେତିକି ଦରକାର ମତେ। ହଉ ବାପା ଯାଉଛୁ ଟାଟା ବାଏ ବାଏ ଆଇଲୁ କେତେ କାର ଥିଲା ନା ମୋର କାମ ନା ଏ ମାରେ କୁଆଡେ ଆଇଲା ତମେ ତମର ଝିଅକୁ କହିଥିଲ ଯେ ତମେ ମତେ କହିଥିଲ ଯେ ତମ ଝିଅର ପେଟ କେବେ ଖାଲି ରଖିବି ବୋଲି ଦେଖ ଏବେ ହେଲେ ତମ ଝିଅର ପେଟ କେବେ ବି ଖାଲି ରଖିବି।